ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଏକ ହୃଦୟସ୍ପର୍ଶୀ ପ୍ରେମଭରା କାହାଣୀ, ଯେଉଁ କାହାଣୀଟି ଶୁଣି ସାରିଲା ପରେ ଆପଣମାନେ ମଧ୍ୟ ନିସ୍ତବ୍ଧ ହୋଇଯିବେ ଏବଂ ମନେ ପକାଇବେ ଆପଣଙ୍କର ସେଇ ଅତୀତର ଅଭୁଲା ସ୍ମୃତିକୁ। ତ ଆଜିର ଏହି କାହାଣୀର ମୁଖ୍ୟ ପ୍ରସଙ୍ଗଟି ହେଉଛି ବଡ଼ବିଲ ଏକ୍ସପ୍ରେସ୍। ଏଇଟା ହେଉଛି ପ୍ରଥମ ଭାଗ। ତ ସେଦିନ ଥିଲା ସକାଳ ସମୟ 7ଟା 15 ମିନିଟ୍। ଭୁବନେଶ୍ୱର ରେଳ ଷ୍ଟେସନର ଏକ ନମ୍ବର ପ୍ଲାଟଫର୍ମରେ ପ୍ରବଳ ଗହଳି ହୋଇସାରିଥିଲା। 7ଟା 30ରେ ପୁରୀରୁ ଆସି ବଡ଼ବିଲ ଅଭିମୁଖେ ଯିବାକୁ ଥିବା ପୁରୀ ବଡ଼ବିଲ ଇଣ୍ଟରସିଟିକୁ ଅନେକ ଲୋକ ଚାହିଁ ବସିଥାନ୍ତି। ମାତ୍ର ସେ ଭିଡ଼ ଭିତରେ ଗୋଟିଏ ଚେହେରା ବେଶ୍ ବାରି ହୋଇ ପଡ଼ୁଥିଲା। ଈଷତ୍ ଗୋଲାପୀ ରଙ୍ଗର ଶାଢ଼ୀରେ 26-27 ବର୍ଷର ଗୋରା ଝିଅଟିଏ। ମୁହଁରେ ଅଦମ୍ୟ ଦମ୍ଭ ତଥା ଆଖିରେ ଭିନ୍ନ ଏକ ଚମକ ଦେଖିବାକୁ ମିଳୁଥିଲା। ସେ ଝିଅଟିରେ ଲାଗୁଥିଲା ସତେ ଯେମିତି ତାର ମନ ଆଜି ବହୁତ ଖୁସି। ବ୍ୟସ୍ତତା ଏବଂ ଉତ୍କଣ୍ଠାର ମିଶ୍ରିତ ଭାବନାରେ ସେ ଚେହେରାରୁ ସ୍ପଷ୍ଟ ଜଣାପଡ଼ୁଥିଲା। ଚାହୁଁ ଚାହୁଁ ଠିକ୍ ସମୟରେ ବଡ଼ବିଲ ଇଣ୍ଟରସିଟି ଆସି ପହଞ୍ଚିଗଲା। ତରତର ହୋଇ ସବୁ ଲୋକ ଟ୍ରେନ୍ ଭିତରକୁ ଯିବାକୁ ଆରମ୍ଭ କଲେ। ସେ ଭିତରେ ସେ ଝିଅଟି ମଧ୍ୟ ଝରକା ପଟୁ ନିଜ ବ୍ୟାଗଟିକୁ ଗୋଟାଏ ସିଟ୍ ଉପରେ ଥୋଇ ନିଜ ବସିବା ସ୍ଥାନକୁ ତିଆର କରିସାରିଥିଲା। କିନ୍ତୁ ସେ ଟ୍ରେନ୍ରେ ଚଢ଼ିଲା ବେଳେ ପଛରୁ ଜଣେ ବୟସ୍କ ମହିଳା ତାଙ୍କୁ କହିଲା, "ଆଲୋ ଝିଅ, ତୋ ପାଖରେ ମୋ ପାଇଁ ଟିକେ ଜାଗା ରଖିଦେବୁ?" "ଆଜ୍ଞା ମାଉସୀ, ଆସନ୍ତୁ" ବୋଲି କହି ସେ ନିଜ ଜାଗାରେ ବସିଲା। ସେ ମହିଳା ଜଣକ ମଧ୍ୟ ସଙ୍ଗେ ସଙ୍ଗେ ଆସି ତା ପାଖରେ ବସି ପଡ଼ିଲେ ଆଉ ସେ ଝିଅଟିର ମୁଣ୍ଡକୁ ଆଉଁସି କହିଲେ, "ଝିଅଲୋ, ଧନ୍ୟବାଦ, ତୋ ପାଇଁ ସୁବିଧାରେ ବସି ପାରିଲି।" "ନାଇଁ ମ ମାଉସୀ, ଏଥିରେ ଧନ୍ୟବାଦ କ'ଣ ଦେଉଛନ୍ତି? ଏଇଟା ପରା ମୋର କର୍ତ୍ତବ୍ୟ ଥିଲା। ଆଉ ଆପଣ କ'ଣ କେନ୍ଦୁଝର ଯିବେ?" ତ ଝିଅଟି ପଚାରିଲା। "ହଁ ଲୋ ଝିଅ, କେନ୍ଦୁଝର ପୁରୁଣା ବଜାରରେ ମୋ ବାପ ଘର ପା। ଗୋଟେ ବାହାଘର ଅଛି, ସେଇଥିପାଇଁ ଆସିଛି। ଆଉ କହ ତୋର କିଛି କଥା।" ଦୀର୍ଘ ନିଶ୍ୱାସ ମାରି ସେ ଝିଅ ଜଣକ କହିଲା, "ମୋ ନାଁ ହେଉଛି ଡକ୍ଟର ରଶ୍ମିତା। କ୍ୟାପିଟାଲ ହସ୍ପିଟାଲରେ ଏଇ ବର୍ଷେ ହେଲା ପୋଷ୍ଟିଂ ହୋଇଛି।" ପୁଣି ମାଉସୀ କହିଲା, "ଆଲୋ, ସାଙ୍ଗିଆଟା କହୁନୁ?" ତ ଝିଅଟି କହିଲା, "ଆକ୍ଚୁଆଲି ମାଉସୀ, ମୁଁ ଗୋଟେ ଆଦିବାସୀ ଝିଅ। ମୋର ପୁରା ନାଁ ହେଉଛି ଡକ୍ଟର ରଶ୍ମିତା ଜୁଆଙ୍ଗ ଆଉ ଘର ହେଉଛି ଗନାସିକା।" "ସତରେ ନା କ'ଣ ଝିଅ? ତୁ ବଣୁଆ ଜୁଆଙ୍ଗ ମୁଲକରୁ ଏତେ ବାଟ ଯାଇ ପହଞ୍ଚି ପାରୁଛୁ? ସାବାସ ଝିଅ, ସାବାସ।" "ଏତେ ସହଜ ନଥିଲା ମାଉସୀ। କେତେ ଯେ ତିକ୍ତ ମଧୁର ଅନୁଭୂତି ମଧ୍ୟରେ ମୁଁ ଏଠି ପହଞ୍ଚିଛି, କହିଲେ ଗୋଟେ ପୋଥି ହେବ।" "ତାହେଲେ ଡେରି କାହିଁକି? କହି ଚାଲ ଝିଅ। ରାସ୍ତା ବି ପଡ଼ିଛି ଲମ୍ବା ଆଉ ମୁଁ ବି କାନଟାକୁ ଡେରି ଦେଉଛି।" ଟ୍ରେନ୍ଟି ଛୁକ୍ ଛୁକ୍ ହୋଇ ଆଗେଇ ଚାଲିଥାଏ। ଏମିତି ହିଁ ଛୁକ୍ ଛୁକ୍ ହେଇ ଆଗେଇ ଚାଲିଥାଏ, ଛୁକ୍ ଛୁକ୍ ହେଇ ଆଗେଇ ଚାଲିଥାଏ। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀର ପ୍ରଥମ ଭାଗଟି ଆପଣମାନେ ଶୁଣିଲେ। ଏମିତି ହିଁ ଆମେ ମଧ୍ୟ ଖୁବ୍ ଶୀଘ୍ର ଏହାର ଦ୍ୱିତୀୟ ଭାଗ ଆପଣମାନଙ୍କ ସାମ୍ନାରେ ପହଞ୍ଚାଇବୁ। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ଆମର ଏହି ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ। ନମସ୍କାର।